presenting sponsor. For safe home delivery of your favorite fish and seafood, order online or call us. नमस्कार 9 पीएम टाइम को स्वागत कर छी मिनिमा प्रथम नजर पकेबा हेडलाइंस उपरे हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर कोरोना मृत्यु संख्या रे नाही ब्रेक राज्य रे आज सर्वकालीन 42 आक्रांतक मृत्यु रेकॉर्ड 8839 कोरोना पॉजिटिव खोर्धा जिला रे सर्वाधिक 1235 आक्रांत सेपटे देशरु 134154 संक्रमित चिन्हट खूब शीघ्र देश पाइबाकु जाउछि द्वितीय स्वदेशी टीका हैदराबादर कंपनी बायोलॉजिकल ई सह चुक्ति कले केंद्र सरकार 30 कोटी टीका पाई अग्रिम देबे 1500 कोटी आसंदा किछि मासरे उपलब्ध हेबो टीका नीति आयोगक रिपोर्ट 21 वर्ष विकासर सामना कसला असल सत समालोचित हेला ओडिसार विकास धारा विकास रे तळाडु पंचम स्थान रे राज्य पिलांक स्वास्थ्य नारी सुरक्षा सबुथरे पछरे ओडिसा विकासर भातहांडी ना भोकर भूगोल नीति आयोगक रिपोर्ट को प्रमाणित करछि राज्यर विभिन्न स्थानर दृश्य 21 वर्ष शासन रे खाद्य सुरक्षार फिटिला गुमर कौन हेब प्लस टू परीक्षार्थी भाग्य सीबीएसई द्वादश परीक्षा बातिल परे एबे राज्य सरकारों उपरे नजर परीक्षा नहले कौन रही विकल्प केमिति बाहरिबो फलाफल होइनि इंटरनल परीक्षा आशा और आशंकर छात्र छात्री अभिभावक वर्चुअल आलोचन रे हठात पीएम को सरप्राइज एंट्री उभय छात्र और अभिभावक मानक सह परीक्षा और क्यारियर को नहीं कले आलोचना पुणी प्रमाणित हला पिला क्यारियर को नहीं चिंतित प्रधानमंत्री ग्लोबल टेंडर नाटक रे सामना को असला नुआ तथ्य टीका कमिटी रो आवाहक खोलिले गुमर कहू कहीदेले ग्लोबल टेंडर रे नथिला कोनोसी ग्यारंटी सरकार को उपरे बरसिले विरोधी करोनार करुण कहानी अनाथ पलटिंट अनेक शिशु जाऊँगी बंधु परिजनों जीवन जातीय शिशु सुरक्षा संरक्षण आयोग सुप्रीमकोर्ट को देले तथ्य महामारी रे अनाथ होती 9346 शिशु ओडिशार 24 तथ्य को नहीं उठला प्रश्न करोना मृत्यु संख्या रे नाही ब्रेक 24 घंटे राज्यर सर्वाधिक 42 जनक जीवन नहीं महामारी सुंदरगढ़ जिलार सर्वाधिक 5 जनक मृत्यु घटी कटक और कलाहांडी 4 जन लेखाएं प्राण हर बौद्ध झारसुगुड़ा और खोर्धारु 3 जन लेखाएं कोरोना आक्रांतों मृत्यु घटी सहित कोरोना जनित मृत्यु संख्या 2873 को वृद्धि पाई से राज्य में गुरुवार 8839 पॉजिटिव चिन्हट होती से 4948 क्वारंटीन और लोकाल केस 3891 तालिकार उपरे रही खोर्धा जिला एठार चिन्हट होती 1235 जन कोरोना रोगी यह मिसाई आज राज्य में 10594 जन कोरोना मुक्त होती एथस मोट कोरोना संक्रमित संख्या 7,90,970 छुई राज्य में एवं आक्टिव केस रही 85,423 जन देशरे लगातार कमुच्छ आक्रांतों संख्या गत 7 दिन धरी क्रमगत भाव 1.5 लक्ष तले रही दैनिक संक्रमण गत 24 घंटे 1,34,154 जन कोरोना आक्रांत चिन्हट होती सेपटे 2,11,419 जन कोरोनार सुस्थ होती गत 21 दिन धरी देश में चिन्हट होता आक्रांतों संख्या ठू आरोग्यों संख्या अधिक रही सहित आरोग्य हार में क्रमगत वृद्धि होती वर्तमान देश में आरोग्य हार 92.79% पहुंची सेपटे दैनिक पॉजिटिविटी हार प्रतिदिन तलू खसी 6.21% पहुंची गत 10 दिन भितर पॉजिटिविटी हार 10% तले रही आसुची देश में आरोग्यों संख्या वृद्धि और पॉजिटिविटी हार कमिबा फल एक्टिव केस लोड गत 3 दिन धरी 20 लक्ष तलक रही एक्टिव केस लोड रे ह्रास घटा फल देशर स्वास्थ्य भित्तिमि चाप कम पकाऊ से गत 24 घंटा भितर देश में 22 लक्ष लोक टीका प्रदान देशव्यापी चली टीकाकरण कार्यक्रम पर केन्द्र सरकार राज्य और केन्द्रशासित प्रदेशगुड़ 24 कोटी अधिक जगह राज्यगुड़े एवं 2 कोटी अधिक टीका उपलब्ध रही
कोरोना टीकाकरण भितर आउ गोटे खुशी खबर सामना को खूब शीघ्र देश पाइबा को जाउछि आउ गोटे मेड इन इंडिया वैक्सीन 30 कोटी डोज कोरोना टीका पाई हैदराबाद स्थित टीका निर्माता कंपनी बायोलॉजिकल ई सहित डील करिसेंति केंद्र सरकार एथिपाई अग्रिम आकार देबे 1500 कोटी टंका ए वैक्सीन अगस्त टू डिसेंबर भितर बायोलॉजिकल ई द्वारा प्रस्तुत कर संरक्षित रखा प्रथम और द्वितीय पर्याय टीका ट्रायल रु सुफल मिली यापर तृतीय पर्याय परीक्षण जारी रही बायोलॉजिकल ई आगामी किछ मास भितर ई टीका उपलब्ध हेबाने आशा करा जाउछि एबे देशरे भारत बायोटेक द्वारा प्रस्तुत कोवैक्सीन और सेरम इंस्टीट्यूट द्वारा विकसित कोरोना टीका कोविशील्ड दिया जाउछि टीका उत्पादन क्षमता को बढ़ेबा पई सरकारक यथासंभव पदक्षेप ग्रहण करछन्ति अनेक विदेशी कंपनी कोविड टीका भारत में पहुंचाने केन्द्र सरकार तरफ तत्परता जारी रही एभली परिस्थिति में बायोलॉजिकल ई रो कोरोना टीका नुआ आशा संचार कर नीति आयोग एसडीजी इंडेक्स खोली 21 वर्ष शासन असल गुमर आज प्रकाशित पाई रिपोर्टे ओडिशा सबु इंडेक्स आवरेज तलू रही पंचम अनेक इंडेक्स ओडिशार प्रदर्शन अति निराशजनक पिला स्वास्थ्य नारी सुरक्षा एसबू पछे भी रही ओडिशा 21 वर्ष हिसाब निकाश रे नीति आयोग रिपोर्ट चिंताजनक नीति आयोग एसडीजी रिपोर्ट रे 21 नंबर रे ओडिशा राज्यर 32.59% लोक दारिद्र्य सीमारेखा तले 29.2% पिला ओजन कम महिला विरोध में निर्यातनार भी आगरे ओडिशा पदार पड़ा ओडिशा रे विकास रो असल चित्र आज प्रकाश पाई नीति आयोग एसडीजी इंडेक्स रिपोर्ट रे विभिन्न गोल रे पछरे ओडिशा प्राय 6 इंडेक्स रे अन्य राज्य तुलन रे ओडिशार प्रदर्शन नैराश्यजनक सबु इंडेक्स रो हाराहारी देखिले ओडिशा मोट 61 पॉइंट रही 21तम स्थान 75 पॉइंट टॉप रे रही केरल दारिद्र इंडेक्स रे तलआडू तृतीय स्थान रे रही ओडिशा मोट अंक रही 41 दारिद्र सीमारेखा तले थिबा लोकंक संख्या होची 32.59% आंध्र हरियाणा पंजाब रे एहार एक अंक रे सीमित राज्य रे जीडीपी 5.49% बेकारी हार रही 7.6% सेहिपरि आर्थिक विकास क्षेत्र रे भी ओडिशा फेल मारी एथिरे ओडिशा तलआडु द्वितीय स्थान रे रहितबा नै रिपोर्ट रे दर्शा जाइछि अन्य दुईटी राज्य होछि नागालैंड और मणिपुर एपरिक ओडिशा बिहार ठारु भी खराब प्रदर्शन करिछि ओडिशार सूचकांक 50 तले रहिछि अन्य पक्षरे खाद्याभाव जोगु केही भोकिला रहिबे नै रो नारा विफल होइछि सरकार करो एक क्षेत्र में खराब प्रदर्शन करितिबा 11 राज्य मध्य ओडिशा रही 42 अंक ओडिशा तलआडु सप्तम स्थान रही राज्यर 29.2% पिला ओजन कम से भली बयस अनुसार उच्चता कम पिला संख्या 29.1% 15-49 वर्ष मध्य गर्भवती महिला भितर ओडिशार 47.6% रक्तहीनतार शिकार महिला निर्यातना क्षेत्र में भी आगरे ओडिशा राज्य में प्रति 1,00,000 महिला 103 जन निर्यातनार शिकार होती लिंगगत समानता क्षेत्र में 14 राज्यर प्रदर्शन खराब 46 अंक ओडिशा तलआडु 11तम स्थान रही विधानसभा को निर्वाचित होता महिला संख्या मात्र 8.9% उच्चमानर शिक्षा देवार भी ओडिशा फेल मारी नीति आयोग रिपोर्ट अनुजाई एक क्षेत्र में 45 अंक तलआडु षष्ठ स्थान रही एपरिक झारखंड मेघालय भली राज्य ओडिशा टू आगरे रही केरल 80 अंक तालिकार शीर्ष रही उद्योग शिल्प उन्नतमानर भित्तिभूमि निर्माण क्षेत्र में भल प्रदर्शन करें श्रेणी में 14 राज्यर प्रदर्शन बहुत खराब रही रिपोर्ट रे दर्शा जाइछि 46 अंक ओडिशा तलआडु 14तम स्थान रही केरल सिक्किम भली राज्य तलकु रही ओडिशा सेपटे 72 अंक गुजरात प्रथम स्थान रही केन्द्रशासित अंचल मानक मध्यरे दिल्ली 64 अंक प्रथम स्थान अधिकार करथिबा जणा पड़िछि रिपोर्ट अर्गस न्यूज सेपटे प्रकाश पाई नीति आयोग रिपोर्ट कहुछि क्षुदा मुक्त नुहे ओडिशा क्षुदा इंडेक्स रे तलाडु सप्तम राज्य सेपटे आज बसिथिबा किछि दृश्य एवं पूर्वरु आसिथिबा दृश्य नीति आयोग रिपोर्ट को प्रमाणित करछि
ଭାତ ହାଣ୍ଡି ନା ଭୋକର ଭୂଗୋଳ। ନୀତି ଆୟୋଗଙ୍କ ରିପୋର୍ଟକୁ ପ୍ରମାଣିତ କରୁଛି ଏ ଦୃଶ୍ୟ। ପେଟର ଜ୍ୱାଳା ଏତେ ଯେ ଅଇଁଠା ଖାଉଛନ୍ତି ଲୋକେ। ବିଭିନ୍ନ ସମୟରେ ଏ ଦୃଶ୍ୟ ବିଚଳିତ କଲା ଭଳି ଉପକୂଳ, ଉପାନ୍ତ, ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ବିଭିନ୍ନ ସମୟରେ ଆସିଛି ଏ ଦୃଶ୍ୟ। ଭୋକରେ ଆଉଟୁ ପାଉଟୁ ଏମାନଙ୍କ ପେଟକୁ ଦରକାର ଦାନା, ଆଉ ସେମାନେ ଯାହା ଖାଉଛନ୍ତି ତାହା ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି। ଖାଦ୍ୟର ଅଭାବ ଯୋଗୁଁ କେହି ଭୋକିଲା ରହିବେ ନାହିଁ, ରାଜ୍ୟ ସରକାରଙ୍କ ଏହି କଥା କେବଳ ଘୋଷଣାରେ ହିଁ ରହିଯାଇଛି। ଫେଲ୍ ମାରିଛି ଜିରୋ ହଙ୍ଗରର ଲକ୍ଷ୍ୟ। ଖାଦ୍ୟ ସୁରକ୍ଷାକୁ ସୁରକ୍ଷିତ କରିପାରିନାହାନ୍ତି ସରକାର, ଯାହାକି ନୀତି ଆୟୋଗଙ୍କ ରିପୋର୍ଟରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କ୍ଷୁଧା କ୍ଷେତ୍ରରେ ଖରାପ ପ୍ରଦର୍ଶନ କରିଥିବା 11 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। 42 ଅଙ୍କ ସହ ଓଡ଼ିଶା ତଳଆଡ଼ୁ ସପ୍ତମ ସ୍ଥାନରେ ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନେକ ରାଜ୍ୟରେ 100% ହିତାଧିକାରୀ ସାମିଲ ହୋଇଛନ୍ତି, ହେଲେ ଓଡ଼ିଶାରେ ଏହି ସଂଖ୍ୟା ହେଉଛି 94.98%। ରାଜ୍ୟର 12-19 ବର୍ଷର ପିଲାଙ୍କ ଭିତରୁ 29.5% ପିଲା ରକ୍ତହୀନତାର ଶିକାର ହୋଇଛନ୍ତି। 21 ବର୍ଷ ଶାସନରେ ଇଏ ହେଉଛି ରାଜ୍ୟ ସରକାରଙ୍କ ଉପଲବ୍ଧି। ଭୋକର ଭୂଗୋଳର ଚିତ୍ର ବଦଳିନି, ଖାଇବା ପାଇଁ ଏବେ ବି ସଂଘର୍ଷ। ସମସ୍ତଙ୍କୁ ଖାଦ୍ୟ ଇଏ କେବଳ ସ୍ଲୋଗାନରେ ରହିଯାଇଛି। ନୀତି ଆୟୋଗଙ୍କ ରିପୋର୍ଟ ଆଉ ଗ୍ରାଉଣ୍ଡର ଭିଜୁଆଲ ଏହା ହିଁ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଜାରି ରହିବ ସାମାଜିକ ବ୍ରେକ୍ର ବ୍ରେକ୍ରେ ସ୍ୱାଗତ। ହଟୁନି ସସ୍ପେନ୍ସ, ଏବେ ବି ଅନିଶ୍ଚିତତା ଭିତରେ ଯୁକ୍ତ 2 ବୋର୍ଡ ପରୀକ୍ଷା। ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଏସ୍ଇ 12 ବୋର୍ଡ ପରୀକ୍ଷା ବାତିଲ କରାଯିବା ପରେ ଏବେ ଓଡ଼ିଆ ବୋର୍ଡ ତଥା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ବୋର୍ଡ ପରୀକ୍ଷା ଉପରେ ସଭିଙ୍କ ନଜର। ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବାତିଲ ହେବ ନା ପରୀକ୍ଷା ହେବ, ପରୀକ୍ଷା ନହେଲେ କ'ଣ ରହିଛି ବିକଳ୍ପ ବ୍ୟବସ୍ଥା, ଏପରି ଦୋଛକିରେ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ଦ୍ୱିତୀୟ ବର୍ଷର ପରୀକ୍ଷା। ସିବିଏସ୍ଇ 12 ଶ୍ରେଣୀ ପରୀକ୍ଷା ବାତିଲ ହେବା ପରଠାରୁ ସିଏଚ୍ଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଘନ ଘନ ବୈଠକ ବସିବା ପରେ ମଧ୍ୟ ଏଯାବତ୍ କୌଣସି ନିର୍ଯାସ ବାହାରି ପାରୁନାହିଁ। ପରୀକ୍ଷା ପ୍ରସଙ୍ଗରେ ବିଭାଗ କିମ୍ବା ପରିଷଦ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ନେଇ ଆଶଙ୍କାରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। 2 ଦିନ ହେଲା ସିବିଏସ୍ଇ ବୋର୍ଡ କ୍ୟାନସଲ ହୋଇଯାଇଛି, ଏପର୍ଯ୍ୟନ୍ତ ସରକାର ମଧ୍ୟ ସିଏଚ୍ଏସ୍ର ପରୀକ୍ଷାର କୌଣସି ନିଷ୍ପତ୍ତି ଶୁଣେଇ ନାହାନ୍ତି। ତ ଆମ ପରୀକ୍ଷାଟା କରିବା ଦରକାର, ଡେରିରେ ହେଉ ପଛେ ଆମ ପରୀକ୍ଷାଟା କରାଗଲେ ଆମ ଭବିଷ୍ୟତ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିବ, କାହିଁକିନା ଆମ ଭବିଷ୍ୟତର କଥା ଉଠୁଛି, ତ ପରୀକ୍ଷାଟା ନିହାତି କରିବା ଦରକାର। ସିବିଏସ୍ଇ ପରି ସିଏଚ୍ଏସ୍ଇ ପରୀକ୍ଷାଟା ବାତିଲ ଯଦି କରାଯାଏ ତାହେଲେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ, ଉଚ୍ଚଶିକ୍ଷା ନିମିତ୍ତ ଏମାନେ ହଇରାଣ ହେବେ। ଯେଉଁ ପରିମାଣରେ ସେମାନେ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ତେଣୁକରି ସେମାନେ ଆଶାନୁରୂପ ଫଳ ପାଇବେନି। ତେଣୁ ମୋ ମତରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଅବଜେକ୍ଟିଭ ଟାଇପ୍ ହେଉ, ଓଏମ୍ଆର୍ ହେଉ, ଯାହା ବି ହେଉ, କିନ୍ତୁ ପରୀକ୍ଷାଟା କରାଯିବା ନିହାତି ଦରକାର। ସରକାର ତଥା ବିଭାଗର ନିଷ୍ପତ୍ତିକୁ ଏବେ 3.5 ଲକ୍ଷ ଛାତ୍ରଛାତ୍ରୀ ଚାତକ ଭଳି ଚାହିଁ ବସିଛନ୍ତି। ପରିଷଦର ପୂର୍ବତନ ଉପପରୀକ୍ଷା ନିୟନ୍ତ୍ରକ ଓ ଶିକ୍ଷାବିତଙ୍କ ମତରେ ଆଉ କିଛି ଦିନ ଅପେକ୍ଷା କରି ବିକଳ୍ପ ଭାବେ ପରୀକ୍ଷା କରାଯାଉ, କାରଣ ସିବିଏସ୍ଇ ଓ ଆଇସିଏସ୍ଇ ଭଳି ସିଏଚ୍ଏସ୍ଇ ଛାତ୍ରଛାତ୍ରୀ ସମକକ୍ଷ ନୁହନ୍ତି। କାରଣ ଅଧିକାଂଶ ଜୁନିୟର କଲେଜରେ 11 ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷା ମଧ୍ୟ ହୋଇନାହିଁ, ତେଣୁ ପରୀକ୍ଷା ବାତିଲ କରି ମୂଲ୍ୟାୟନ ଓ ଫଳାଫଳ ମାପଦଣ୍ଡକୁ ମାପିବା କଷ୍ଟକର ହେବ। ଓଡ଼ିଶାର ସରକାର କେନ୍ଦ୍ରର ନିଷ୍ପତ୍ତିକୁ ଅନୁକରଣ ନକରି ନିଜ ଦାୟିତ୍ୱରେ ନିଷ୍ପତ୍ତି ନେବେ, ଆଉ ପରୀକ୍ଷା କିଛି ଦିନ ବିଳମ୍ବରେ ହେଉ ପଛେ ପରୀକ୍ଷା ପ୍ଲସ୍ ଟୁର କରିବେ, ଆଉ ଠିକ୍ କରିକିରି ସେଇ ଯେଉଁ ଡିଗ୍ରୀ ହେବ, ସେଇ ସାର୍ଟିଫିକେଟ୍ ହେବ, ପିଲାଙ୍କ ପାଇଁ ତାର ଉପଯୋଗିତା ରହିବ। ପ୍ରଥମ ଥର ପାଇଁ ନିୟମ ତିଆରି ହେବା ପୂର୍ବରୁ ନିୟମ ଅନୁଯାୟୀ ମାର୍କ ଦିଆଯିବ ବୋଲି କୁହାଗଲାଣି। ସବୁବେଳେ ଆଗରୁ ନିୟମ ଥାଏ, ଆଇନ ଥାଏ, ତା ଅନୁସାରେ ମାର୍କ ଦିଆଯାଏ। ଇଏ ଏକ ଅଭୂତପୂର୍ବ ପରିସ୍ଥିତି ହୋଇଛି, ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦେବା ପାଇଁ ନିୟମ କି ନିୟମ ତିଆରି କରିବେ? ମୋ ମତରେ ପରୀକ୍ଷା ବାତିଲ ନ ହେବା ଉଚିତ, ହୁଏତ ଏକ ବିକଳ୍ପ ପରୀକ୍ଷାର ବ୍ୟବସ୍ଥା କରାଯାଇପାରେ। ଏସବୁ ଭିତରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟର ଭାଗ୍ୟ ଭବିଷ୍ୟ କ'ଣ ହେବ ତାକୁ ଅପେକ୍ଷା, ବିକଳ୍ପ ଉପାୟ କ'ଣ? ବଡ଼ ପ୍ରଶ୍ନ ହେଲା, ପରୀକ୍ଷା ବାତିଲ ହେଲେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, କିଭଳି ଫଳ ପ୍ରକାଶ ପାଇବ?
ଉଚ୍ଚଶିକ୍ଷା ନାମଲେଖାରେ କ'ଣ ରହିବ ମାନଦଣ୍ଡ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସତୁରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନା ଛାତ୍ର ନା ଅଭିଭାବକ କାହାକୁ ଜଣାନଥିଲା ହଠାତ୍ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହିତ ଭର୍ଚୁଆଲ୍ ଆଲୋଚନାରେ ଭାଗ ନେବେ ବୋଲି। ପ୍ରଧାନମନ୍ତ୍ରୀ କେବଳ ଆଲୋଚନାରେ ଭାଗ ନେଲେନି, ବରଂ ଉଭୟ ଛାତ୍ର ଏବଂ ଅଭିଭାବକମାନଙ୍କ ସହିତ ମଧ୍ୟ ପରୀକ୍ଷା ଆଉ ସେମାନଙ୍କ କ୍ୟାରିୟର ବିଷୟରେ ଆଲୋଚନା କଲେ। ଏହା ପ୍ରମାଣିତ କରିଛି ଦେଶର ଭବିଷ୍ୟତ ପିଲାମାନଙ୍କ ଶିକ୍ଷା ଆଉ କ୍ୟାରିୟର ପାଇଁ କିପରି ଚିନ୍ତିତ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ଅପରାହ୍ନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହୋଇଥିଲା ସିବିଏସ୍ଇ ବୋର୍ଡର ଏକ ଭର୍ଚୁଆଲ୍ ବୈଠକ, ଯେଉଁଥିରେ ଭାଗ ନେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଦ୍ୱାଦଶ ଶ୍ରେଣୀର କିଛି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ। ପରୀକ୍ଷା ବାତିଲ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ହଠାତ୍ ବିନା ସୂଚନାରେ ସେମାନଙ୍କ ସହିତ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଧାନମନ୍ତ୍ରୀ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରିବା ସହିତ ସ୍ଥଗିତ ପରୀକ୍ଷା ଏବଂ ଏଥିପାଇଁ କିପରି ସେମାନେ ଚିନ୍ତିତ ଅଛନ୍ତି ସେ ବିଷୟରେ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଶ୍ ଆଶା ଆଶ୍ୱାସନା ଦେଇଥିଲା ପିଲା ଏବଂ ଅଭିଭାବକଙ୍କୁ। ଖବର ଜାରି ରହିବ, ସମୀକ୍ଷା ଆଉ ଏକ ବ୍ରେକ୍ର ସ୍ୱାଗତ। ସରକାର କା ମାଲ ଦରିଆ ମେଟାଲ, ଗ୍ରାମ୍ୟ ଉନ୍ନୟନ ବିଭାଗର ବିଚିତ୍ର ନୀତି। ପ୍ରବଳ ବର୍ଷାରେ ଚାଲିଲା କୋଟି କୋଟି ଟଙ୍କାର ପିଚୁ ରାସ୍ତା କାମ, ଲୋକେ ବିରୋଧ କଲେ, ହେଲେ ନାଲି ଆଖି ଦେଖାଇଲେ ଠିକାଦାର ଓ ଯନ୍ତ୍ରୀ। ଆଉ ଲୋକଙ୍କ ବିରୋଧ ସତ୍ତ୍ୱେ ଚାଲିଲା ରାସ୍ତା କାମ। କଳାହାଣ୍ଡି ଧର୍ମଗଡ଼ରୁ ଦେଖିବା ଆମର ବିଶେଷ ରିପୋର୍ଟ, ବର୍ଷା ହେଲେ ପିଚୁ ପଡ଼େ। ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ପ୍ରେମ, ଠିକାଦାର ପୋଷିବାରେ ଲାଗିଛି ବିଭାଗ, ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ହେଲେ ମାଲେମାଲ ହେଉଛନ୍ତି ଜେଇ, ଏସ୍ଡିଓ, ଠିକାଦାର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳର, ଆଉ ଏଠି ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ। ରାସ୍ତାରେ ପଡ଼ୁଛି ପିଚୁ, ଗୋଟିଏ ପଟେ ପ୍ରବଳ ବର୍ଷା ଆଉ ଅନ୍ୟପଟେ ବର୍ଷାରେ ଚାଲିଛି ପିଚୁ କାମ। କାଦୁଅ ପଚପଚ ରାସ୍ତା ଉପରେ ପକାଯାଉଛି ପିଚୁ। ଏ ହେଉଛି ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ସୁଶାନ୍ତ ସିଂଙ୍କ ବିଭାଗର କଥା। ଏଠି ପିସି ଅଛି ତ ସବୁ ଠିକ, ଆଉ ପିସି ନାହିଁ ତ କାମ ନାହିଁ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏ ରାସ୍ତା, ଆଉ ଉପସ୍ଥିତ ଅଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ। ହେଲେ ପ୍ରବଳ ବର୍ଷାରେ କେମିତି ପିଚୁ କାମ ଚାଲୁଛି ଆଉ ଥରେ ନଜର ପକାନ୍ତୁ। ଗୋଟିଏ ପଟେ ରାସ୍ତା କାମ ନିମ୍ନମାନର, ଆଉ ଗୋଟିଏ ପଟେ ଜେଇ, ଠିକାଦାରଙ୍କ ନାଲି ଆଖି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସକାଲେ ଦୁଇ ଟ୍ରି ପାନି କରି ପକାଲେ, ପକାଲେ ବି ଯେ ଆସିଲା ମାଲ ପଲ ବୋଲି ସେମାନେ ହଁ କଲେ, ଆଉ ତାପରେ ମୁଇଁ ଘରେ ପଲାଲା କାଁ ତିନି ଟ୍ରି ପାନି କରି ପକେଇ ଦେଇଛନ୍ ପୁରା କାଦୁଅ ଆଜ୍ଞା। ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରିଛେ ଆଜ୍ଞା। ସେଟା ସିସି ରୋଡ୍ ସେ କି ପିଚୁ ରୋଡ୍ ସେ ଜଣା ନାଇଁ ପଡ଼େ ଆଜ୍ଞା। ମୁଁ ବୋଲି ଆଜ୍ଞା ଏ ପାନି ନେଖା କାମ କରୁଛ ବୋଲା ସେମାନେ ବେଲେ ନେଇ ଆଜ୍ଞା ବନ୍ଦ କରିଦେମୁ ଆର୍ ପାଣି ସାରିଲେ ଏକା କରମୁ ବୋଲେ ପଛେ ଗତ ମୁଁ ଭାଗି ଆସିଛେ ଆଜ୍ଞା ଘରକେ। ପିଚୁ ଭଲ ରହିବା, ପିଚୁ ଭଲ ରହିବା ଆଜ୍ଞା, ଉପରେ ତାର ସୁ ଗୁତି ଆସିଛି ଆର୍ ଭଲ ରହିବା, ତାର ସୁ ଉପର ନିକଲ୍ବା ନା। କାଣା କଲେ ଭଲ ହେତା? ପାଣି ଛାଡ଼ିଲେ ଆଜ୍ଞା ଆର୍ ଟିକେ ଅଧିକ ପଡ଼ବାର କଥା, ପଡ଼ବାଟା ବି ଟିକେ କମ୍ ପଡ଼ୁଛି। ପିଚୁଟା 500 ମିଟର ଯେନ୍ ଆଜି ପକାଲେ, ଏ ବର୍ଷା ପାଣି ପଡ଼ୁଥିଲା ଆର୍ ପିଚୁ ପକେଇଛନ୍, କାଦ ଚିକର ସବୁ ନି ଲାଗିଛି କି ସାଇଡ଼୍ ସାଇଡ଼୍, ସବୁ ଏଇଟା କୋଡ଼ି କରି ଫିକ୍ବାର ପଡ଼୍ବା। ନୂଆ ପିଚୁ ଯଦି ପକାବେ ନେଲେ ଜିର୍ ନାଁ ନାଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ। ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆର୍ ନି ହେଲେ ଆମେ ଗାଁର ଲୋକ ସବୁ ଯାଇକିନି କଲେକ୍ଟର ଅଫିସ୍ ନେଲେ ସବ୍ କଲେକ୍ଟର ଅଫିସ୍ ବି ଘେର କରବା ଲାଗି ଉଦ୍ୟମ କରମୁ ଆମେ। ସରକାର କା ମାଲ ଦରିଆ ମେଟାଲ, ଏହା କେବଳ ଧର୍ମଗଡ଼ର ଖୁଣ୍ଟିଆରୁ ସ୍ୱର୍ଗୀକୁଡ଼ା ଅଞ୍ଚଳର ଦୃଶ୍ୟ ନୁହେଁ। ଜିଲ୍ଲାର ଅଧିକାଂଶ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା ରାସ୍ତା କାମର ସମାନ ଦଶା। ସେପଟେ ବିଭାଗୀୟ ଜେଇଙ୍କର କିନ୍ତୁ ବିତଣ୍ଡା ଯୁକ୍ତି, ବର୍ଷାରେ ପିଚୁ କାମ କରିବାରେ କୌଣସି ଅସୁବିଧା ନାହିଁ। ହଠାତ୍ ବର୍ଷା ଆସିଲେ ଆମେ କ'ଣ କରିପାରିବା? ତାପରେ 30-35 ମିଟର ବର୍ଷାଟା ବି ଯେଉଁ ଆସିଲା ପିପିଟି ବି ଆସିଲା, ଏବେ ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ, ଥିକନେସ୍ ସଫିସିଏଣ୍ଟ ଅଛି, ଚଉଡ଼ା ଆମର ଯାହା ଯେତିକି ଅଛି ନର୍ମାଲ ଏଷ୍ଟିମେଟ୍ ୱାଇଜ୍ ସବୁ ହେଉଛି। କାହିଁକି ହେଉଛି ଏମିତି କାମ? କାହିଁକି ରାଜକୋଷରେ ଲଗାଯାଉଛି ଚୁନ? ବିକାଶ ନାଁରେ ସରକାରୀ ଅର୍ଥ ଲୁଟ୍ କରୁଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
सब होइछि बुलेटिन कोइड रखिबा नमस्कार प्रेजेंटिंग स्पोंसर फॉर सेफ होम डिलीवरी ऑफ योर फेवरेट फिश एंड सी फूड ऑर्डर ऑनलाइन और कॉल अस